ସବୁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେ ନିଜେ ନେଲେ, ଖୋଦ୍ ମୁଖିଆ ଯେତେବେଳେ ଦାୟିତ୍ୱ ନେଉଛନ୍ତି ତେଣୁ ତା ବିକାଶ କରିବା ଦାୟିତ୍ୱ ତାଙ୍କର। ଆଜି ମଧ୍ୟ ବାଲେଶ୍ୱରରେ ଆପଣ ଶୁଣିଥିବେ 155 କୋଟି ଟଙ୍କା ଘୋଷଣା ହୋଇଛି ବିକାଶ ପାଇଁ। ତ ପିପିଲିର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଗତକାଲି ନେଲେ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ, କାହିଁକି ଦାୟିତ୍ୱ ନେଉନଥିଲେ? ପ୍ରଭାତୀ ମ୍ୟାଡ଼ାମ ଦେଖନ୍ତୁ, ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଆମେ ଜାଣିଥିଲୁ କି ମୁଖ୍ୟମନ୍ତ୍ରୀଙ୍କର ଏ ନୂଆ ଡାଇଲଗ ନୁହେଁ, ଘିସା ପିଟା ଡାଇଲଗ ପୁଣି ଆସିବ କି ପିପିଲିର ଦାୟିତ୍ୱ। ମୁଁ ଭାବୁଛି ସୋସିଆଲ ମିଡ଼ିଆରେ ପିଲାମାନେ ଆଗରୁ ଛାଡ଼ି ସାରିଥିଲେ, ଏବେ ସମୟ ଆସିଲା ପିପିଲିର ଦାୟିତ୍ୱ ମାନ୍ୟବର ନେବେ। ତ ମାନ୍ୟବର ଆଜି ଯାଏ କ'ଣ ଓଡ଼ିଶାର ଦାୟିତ୍ୱ ଯେଉଁ ନେଇଥିଲେ ତା ଦେହରେ ପିପିଲି ନଥିଲା କି? ତ ପିପିଲିକୁ ଛାଡ଼ିକିରି ବୋଧେ ଓଡ଼ିଶାର ପରିକଳ୍ପନା 35 ବର୍ଷ ଧରି କରିଥିଲେ। ଯେତେବେଳେ ମହାରଥୀ ବାବୁ ମନ୍ତ୍ରୀ ଥିଲେ, ଯେତେବେଳେ କୃଷି ବିଭାଗର ମନ୍ତ୍ରୀ ଥିଲେ, ଏଇ ପାଖରେ କୃଷି ଫାର୍ମ ଅଛି, ବହୁତ ପଇସାର ଇନଭେଷ୍ଟମେଣ୍ଟ ହେଇଥିଲା, କୃଷକମାନଙ୍କର ସ୍ଥିତିରେ ପରିବର୍ତ୍ତନ ହବ ବୋଲି ମାନ୍ୟବର ଘୋଷଣା କରିଥିଲେ। ସେତେବେଳେ ମାନ୍ୟବର ଯେଉଁ ଘୋଷଣା କରିଥିଲେ, ସେତେବେଳେ ପିପିଲିର ଦାୟିତ୍ୱ ନ ନେଇ ଘୋଷଣା କରିଥିଲେ, ଯେତେବେଳେ 20 କୋଟି ଟଙ୍କାର ଚାନ୍ଦୁଆ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ବିଶ୍ୱସ୍ତରୀୟ ବଜାର କରିଦେବେ ବୋଲି ଘୋଷଣା କରି 20 କୋଟିକୁ ଉଦ୍ଘାଟନ କଲେ, ମାନ୍ୟବର କ'ଣ ସେବେ ପିପିଲିର ଦାୟିତ୍ୱ ନେଇନଥିଲେ? ଆଜି ଆମେ ଗାଁ ଗହଳିରେ ବୁଲୁଛୁ, ଫନି ବାତ୍ୟା ପରେ ଯେବେ ଲୋକଙ୍କର ଘରରେ ଜରି ଅଛି, ସେବେ କ'ଣ ମାନ୍ୟବରଙ୍କୁ ଦେଖାଯାଉନଥିଲା କି ଫନି ମହାବାତ୍ୟାରେ କେନ୍ଦ୍ରରୁ 20 କୋଟି ଟଙ୍କା ଆସୁଛି? ଏବଂ ମାନ୍ୟବର କହିଥିଲେ ଯେ ସମସ୍ତଙ୍କୁ ଘର ମିଳିବ। ବଡ଼ କଥା ହେଉଛି ଯାହା ପ୍ରଦୀପ ବାବୁ କହୁଥିଲେ, ଏତେ ସବୁ ପରେ ମଧ୍ୟ ବିଜେଡି ନିର୍ବାଚନ ଜିତୁଛି, ଏଇଥିପାଇଁ ଯେହେତୁ ଇଲେକ୍ସନ୍ ଇଞ୍ଜିନିୟରିଂ ବା ଯେଉଁ ମେକାନିଜିମ୍ ବିଜେଡି ପାଖରେ ଅଛି, ଆଉ କାହା ପାଖରେ ବୋଧ ହୁଏ ନାହିଁ, ଆପଣଙ୍କ ପାଖରେ ନାହିଁ, ସେଥିପାଇଁ ଆପଣ ମଧ୍ୟ ଜିତିପାରୁନାହାନ୍ତି। ଆପଣ ଏ କଥାକୁ ମାନିବେ ନା ମାନିବେ ନାହିଁ? ଦେଖନ୍ତୁ ଦେଖନ୍ତୁ ପ୍ରଦୀପ ବାବୁ କ'ଣ ପାଇଁ ମାନୁନାହାନ୍ତି ମୁଁ ଜାଣିନି। ଦିନ ଥିଲା କଂଗ୍ରେସ ବି ଓଡ଼ିଶାରେ ନିର୍ବାଚନ ଜିତି ଜିତି ଚାଲିଥିଲା, ଆଜି ସମୟ ଆସିଛି ବିଜୁ ଜନତା ଦଳ ଜିତି ଜିତି ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖେ ରଣକୌଶଳ ନାହିଁ କିମ୍ବା ନିର୍ବାଚନ ଜିତିବାର କୌଶଳ ନାହିଁ, ଏକଥା ନାହିଁ। କିନ୍ତୁ ଆଜି ଗୋଟିଏ ଦଳ ତାର ସତ୍ତା ହରେଇ ହରେଇ ଚାଲିଛି, ଗୋଟେ ଦଳ ତାର ସ୍ଥିତାବସ୍ଥା ବଜାୟ କରୁଛି, ଏବଂ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଘର୍ଷ କରି ଉପରକୁ ଗ୍ରାଫରେ ଆଗେଇ ଆଗେଇ ଚାଲିଛି। ଇଏ ଯେଉଁ ବାଇ ଇଲେକ୍ସନ୍, ପିପିଲିର ବାଇ ଇଲେକ୍ସନ୍, ମୁଁ ତ ଭାବୁଛି ବାଲେଶ୍ୱର, ତିର୍ତ୍ତୋଲ, ବିଜେପୁର ଇଲେକ୍ସନ୍ ଗୋଟେ ପାଖିଆ ହେଇଥିଲା, କିନ୍ତୁ ଏ ନିର୍ବାଚନରେ ଆପଣଙ୍କ ଚ୍ୟାନେଲରେ ମୁଁ କହିଥିଲି କି ଦେଖନ୍ତୁ, ଆପରେ ନୂଆ ନାଟକ ମହାରଥୀ ବାବୁ ବଞ୍ଚିଥିଲେ କହିଥାନ୍ତେ ଯେ କଂଗ୍ରେସ ଆତ୍ମସମର୍ପଣ କରିବ ବିଜେଡି କୋଳରେ ବୋଲି। ଦେଖନ୍ତୁ କରୁଛି ନା ନାହିଁ ଦେଖନ୍ତୁ।